ଦେଖନ୍ତୁ ବର୍ତ୍ତମାନ ମୁଁ ଆସିକି ପହଞ୍ଚାଇଛି। ଖାଲି ମ୍ୟାଡ଼ାମ୍ କଲ୍ କରିଛନ୍ତି। ଦେଖନ୍ତୁ ଗୋଟେ ଠେକୁଆ ଅଛି, କେତେ ସୁନ୍ଦର ଠେକୁଆଟା, କବି ଶାଗ ଖାଉଛି ଠେକୁଆ ଛୁଆ। ବର୍ତ୍ତମାନ ଆମେ ଯାଉଛୁ ଯେ ଜାଗାରେ ଯିବା କଥା ସେଇଠି ଆମେ ଯାଇକି ପହଞ୍ଚିବା, ତାପରେ ଯାଇ ଦେଖା ହେବା। ତ ଦେଖନ୍ତୁ ବର୍ତ୍ତମାନ ଆମେ ଗାଡ଼ିରେ ବସିଛେ। ତ ଫାଇନାଲି ଫ୍ରେଣ୍ଡସ୍ ଏଇଠି ଦେଖନ୍ତୁ ଆସିକି ପହଞ୍ଚି ଯାଇଛେ। ଦେଖନ୍ତୁ ତାଙ୍କର ଘର ଭାଙ୍ଗି ଯାଇଛି, ଏଇଟା ତାଙ୍କର ଏଇଟା ସରକାର ତରଫରୁ ଘର ମିଳିଛି, ଏଠି କେହି ନାହାନ୍ତି। ତ ଏଇଟା ଆମ ସଡ଼ୁ ଘର, ଏଇଟା ଦେଖନ୍ତୁ ଏଇଟା ପୁରା ଜଙ୍ଗଲ, ଜଙ୍ଗଲ କଡ଼ର ଏଇଟା ହେଉଛି ଜଙ୍ଗଲଟା, ଜଙ୍ଗଲ କଡ଼ର ତାଙ୍କର ଘରଟା। ଦେଖନ୍ତୁ ଏଇଠି ହେଉଛି ପଣସ ଗଛ, ଇଞ୍ଚଡ଼ ଇଞ୍ଚଡ଼ ଧରିଛି, ଏଇଟା ଦେଖନ୍ତୁ ପୁରା ପାଖରେ, ଓବା ଦେଖନ୍ତୁ ପୁରା ପାଖରେ ଢେର ଗୁଡ଼ା ଧରିଛି, ଦେଖନ୍ତୁ ଏ ଉପରେ ଉପରେ ଢେର ଗୁଡ଼ା ଧରିଛି। ତ ଦେଖିବା ଘର ଲୋକ ଅଛନ୍ତି କି ନାହିଁ। ତ ଭାବୁଛେ ଇଞ୍ଚଡ଼, ଏ ଇଞ୍ଚଡ଼ ଗୋଟେ ନେଇକି ଆଜି ପଳାଇବା, ନେଇକି ଖାଇବା କେମିତି ଲାଗୁଛି ଟେଷ୍ଟ, ଆଉ ଦେଖିବା ଘର ଲୋକ ଅଛନ୍ତି କି ନାହିଁ। ମହୁଲ ମହୁଲ ଫୁଲ ଶୁଖେଇଛନ୍ତି, ପାଠ ବନ୍ଦ କରାହେଇଛି, କେତେ ବଡ଼ ଖାସି କେହି ନାହାନ୍ତି ନା। ତ କେହି ନାହାନ୍ତି ଘରେ, ଏଇଟା ଗୋଟେ କେତେ ବଡ଼ ଖାସି ଦେଖନ୍ତୁ, କେତେ ବଡ଼ ଆଙ୍କର ଗୋଟେ ରଖିଛନ୍ତି, ଘରେ କେହି ନାହାନ୍ତି। ତ ଘରେ କେହି ନାହାନ୍ତି, ତ ଦେଖିବା ଆମେ ବର୍ତ୍ତମାନ ଯାଉଛୁ ଜଙ୍ଗଲ ଆଡ଼େ ଟିକେ ଦେଖିବା, ଦାନ୍ତ ଗାଡ଼ି ଦୁଇଟା ନେଇ ଆସିବା। ଆଗେ ଆଗେ ବର୍ତ୍ତମାନ ଡୋଲି ମ୍ୟାଡ଼ାମ୍ ଯାଉଛନ୍ତି, ଦେଖନ୍ତୁ ଏଇଟା ଜଙ୍ଗଲଟା, ଜଙ୍ଗଲ କଡ଼ର ପୁରାପୁରି ତାଙ୍କ ଘର। ଏଇଟା ଆମର ପ୍ରଧାନମନ୍ତ୍ରୀ ପାଇଖାନା ମିଳିଛି ଆମର ତାଙ୍କୁ, କିନ୍ତୁ ବ୍ୟବହାର କରୁନାହାନ୍ତି ଏଇଠି ଜଙ୍ଗଲ କଡ଼ର, ତାଙ୍କ ତ ପଦାରେ ହଗିବା ଅଭ୍ୟାସ, ଏଇଠି ପାଇଖାନା କିଏ ହଗିବ, ଲୋକ ଶୁଖିଛନ୍ତି ସବୁ। ଏଇଠି ଘର ପାଖରେ ତାଙ୍କ ଘର ପାଖରେ ଗୋଟେ ଏଇ ପାଣି, ଏଠି ଗୋଟେ ଝରଣା ଭଳିଆ ଅଛି, ପାଣି ଆସୁଛି ଉପରୁ। ଏଠି ତାଙ୍କର ପାଣି ଏଠି ନିଅନ୍ତି, ଖାଇବା ପାଣି ଏଠି ଦେଖନ୍ତି ଛାଣି କରିକି ନିଅନ୍ତି। ତ ଏଠି ଜଙ୍ଗଲ ପଡ଼ା ତାଙ୍କର ଟ୍ୟୁବ୍ୱେଲ୍ ସୁବିଧା ନାହିଁ, ନଳକୂପ ତାଙ୍କର ସୁବିଧା ନାହିଁ, କିଛି ନାହିଁ, କେତେ କେତେ କଷ୍ଟରେ ଏମାନେ ରହୁଛନ୍ତି ଏଠି ଜଙ୍ଗଲ ପଡ଼ରେ, କେବଳ ସେମାନଙ୍କୁ ହିଁ ଜଣା କେତେ। ଦେଖନ୍ତୁ ସବୁଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ଆମେ ଏହା ପୂର୍ବରୁ ଆସିଥିଲୁ, କିନ୍ତୁ ଭିଡ଼ିଓ ଭିଡ଼ିଓ ଆମେ କରିନଥିଲୁ, ମୋବାଇଲ୍ ଆଣିନଥିଲୁ। ଆଜି ଆପଣଙ୍କୁ ଦେଖାଇବୁ ଆମେ କେମିତି ଜଙ୍ଗଲ ଟିକେ ବୁଲାବୁଲି କରିକି ଯିବା, ବହୁତ ବଢ଼ିଆ ଲାଗୁଛି ଆସିକି। ନାଜାରା ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମେ ଜଙ୍ଗଲ ଭିତରକୁ ପ୍ରବେଶ କରୁଛୁ। ଏଇଠି ଗୋଟେ ନଦୀ ପଡ଼ିବ, ଧଲିମା ପଛେ ପଛେ ଆସିଛନ୍ତି।
ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ନଦୀ ପଡ଼ିଲା, ନଦୀ ପାରିକି ଆମେ ଯିବୁ। ତ ରାଇଗୁଡ଼ି ବିଛାଇ ପାଇଁ ବର୍ତ୍ତମାନ ଆମେ ବାହାରିଛୁ। ଦେଖନ୍ତୁ ଏଇଟା ହେଉଛି ସେଇ ଝରଣା ପାଣି ଯିଆଡ଼େ ଆସେ କେନାଲଟା, ଏଇଠି ଏଇଠି ପାରିବା। ହଁ ସେଠି କିଛି ଲୋକ ଅଛନ୍ତି ଫ୍ରେଣ୍ଡସ୍। ଦେଖନ୍ତୁ ଏଇଟା କେତେ ପଥର ଅଛି, ଓ ମାଇ ଗଡ୍, ପଥର ବାଟ ଦେଇକି ଯାଇତେ ପଡ଼ିବ। ଓ ମାଇ ଗଡ୍, କି ପଥର, ଦେଖନ୍ତୁ ଫ୍ରେଣ୍ଡସ୍ ଏଇଟା ହେଉଛି ଜଙ୍ଗଲଟା, ପଥରିଆ ଜଙ୍ଗଲ ପରା ଏଇଟା, ହଁ ଫୁଟା ହେଇଯାଇଛି ଫ୍ରେଣ୍ଡସ୍। ଏଇଠି ଗୋଟେ ରାଇଗୁଡ଼ି ଗଛ ଆମେ ଦେଖିପାରିଲୁ, ତ ଦେଖିବା ହେଇଛି କି ନାହିଁ ଜଣାପଡ଼ୁନି, ପାଖକୁ ଗଲେ ଜଣାପଡ଼ିବ। ଫ୍ରେଣ୍ଡସ୍ ଏଇଠି ଦେଖନ୍ତୁ ଗୋଟେ ରାଇଗୁଡ଼ି ଗଛ ସବୁ ଫୁଟି ଯାଇଛି, ଯେଉଁ କରି ଦେଖିଦେଉଛି ଦେଖନ୍ତୁ, ହଳଦିଆ ହଳଦିଆ ଫୁଲ ଫୁଟି ଯାଇଛି କେତେ, ଏସବୁ ଫୁଟି ଯାଇଛି। ଆମ ଭାଗ୍ୟରେ ନାହିଁ ଆଉ କିଛି କରିବା। ଏଇଟା ଅଛି ଗୋଟେ ଗଛ ଅଛି, ଦେଖିବା ଆଉ ମିଳୁଛି କି ନାହିଁ। ଫ୍ରେଣ୍ଡସ୍ ଏଇଟା ଦେଖନ୍ତୁ ଗୋଟେ ଚାରକୋଳି ଗଛ, ଚାରକୋଳି ହେଇଛି ବହୁତ, ଗୋଟେ ଚାରକୋଳି ହେଇଛି, ଏଇଟା ହେଇନାହିଁ, ତ ଆଉ ଅଳ୍ପ ଦିନ ଭିତରେ ଏଇଟା ହେଇଯିବ। ଦେଖନ୍ତୁ ଏଇଟା ଚାରକୋଳି, ଏଇଟା ଗୋଟେ ଚାରକୋଳି ଗଛ, ଏଇଟା ଗୋଟେ ଚାରକୋଳି, ଢେର ଗୋଟେ ଚାରକୋଳି ଅଛି। ହାଏ ଫ୍ରେଣ୍ଡସ୍, ତ ବହୁତ ବୁଲିଲେ ଜଙ୍ଗଲରେ କିଛି ପାଇଲେ ନାହିଁ, ବହୁତ ଜଙ୍ଗଲରେ ବର୍ତ୍ତମାନ କିଛି ନାହିଁ, ଯାହା ଦୁଇଟା ଆମ୍ବ ଅଛି ଫଳିଛି ନଈକଟରେ। ଏଇଟା ଦେଖନ୍ତୁ ନଈଟା, ନଈଟା ନଈକଟରେ ଆମେ ଆସିକି ବସିଛୁ, ଟିକେ ଟିକେ ରେଷ୍ଟ ନେଉଛୁ ବର୍ତ୍ତମାନ। ଆଉ କିଛି ଦୁଇଟା ଖଣ୍ଡେ ଦାନ୍ତ କାଢି ଭାଙ୍ଗିଛେ, ଆଉ ତା ଛଡ଼ା ଆଉ କିଛି ମିଳିଲାନି। ଆମେ ଭାବୁଥିଲେ ରାଇଗୁଡ଼ି ଦୁଇଟା ଖଣ୍ଡେ ବିଛେଇଥାନ୍ତେ, କିନ୍ତୁ ସେଗୁଡ଼ା ଫୁଲ ଫୁଟି ଯାଇଛି, ତ ଆଉ କିଛି ନାହିଁ। ବହୁତ ନିରାଶ ହେଇକି ବର୍ତ୍ତମାନ ଘରକୁ ପଳେଇବୁ, ଆଉ କିଛି କରିବା ନା, କିସ କହୁଛୁ? ବଡ଼ ଜୋର ଗରମ ଲାଗୁଛି, ଖରା ବି ଲାଗିଛି, ପ୍ରବଳ ଖରା। ପାଣି ଫାଣି ଟିକେ, ବୋତଲ ପାଣି ଆଣିଥିଲେ, ପାଣି ଫାଣି ଟିକେ ପିଇକି ଯାଉଛେ ଘରକୁ, ଚାଲ ଯିବା। ଫ୍ରେଣ୍ଡସ୍ ଏଇଟା ହେଉଛି ଦେଖନ୍ତୁ ଆମ୍ବ ଗଛ, ଏତିକି ଆମେ ବିଛେଇଛେ, ଦୁଇ ତିନିଟା ଖଣ୍ଡେ ବିଛେଇଛେ ଅଳ୍ପ। ଫ୍ରେଣ୍ଡସ୍ ଦେଖନ୍ତୁ ଏଇଟା ଆମ୍ବ, ବର୍ତ୍ତମାନ ଚାଲିବା, ଖରା ବି ବଢ଼ିଲାଣି, ଡଲି ମ୍ୟାଡ଼ାମ ଆଗେ ଆଗେ ଚାଲିଛନ୍ତି, ଚାଲ ଲେଟ୍ସ ଗୋ। ଆମର ବାଙ୍ଗରୁ ଚଢ଼ିଛି ଗଛ ଉପରେ, ଦେଖ ଗଛ ଉପରେ, ଏଇଟା ବିଛା, ଏଇଟା ବିଛା ବେଶ, ଏଇଟା ସରୁ ସରୁଟା, ଏଇଟା ଗୋଟେ, ହଁ ଲମ୍ବାଟା, ଆଉ ଗୋଟେ ହାଇ ସେଇଛା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ କାଟି ଦେଇଛି ନାକି ସେତେବେଳେ, ଏଇଟା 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 ଏଇ ଲମ୍ବାଟା, ହଁ ଯେଟା ଏଇଟା ସେତେବେଳେ ଧରିଥିଲୁ। ଆଉ ଘର କେଇଟା ଗୋଟେ ଖାଇବ, ଆଉ ହଁ ହଁ ସେଠି, ହଁ ଏଇଟା କାଟ, ଏଇ
Oh my god. Hi friends. तो बर्तमान देख तो मेघ आसलानी बर्तमान आम घर को जीवा डॉली मैडम बर्तमान आसी खिया पिया कलु सड़ घर आगे चर्चा मर्चा कले आमको तो ये सब इंचड़ आमृतभंडा आंब सब बिछे की दे जंती